ଶ୍ରୀମାଙ୍କର ଆଦର୍ଶ ଶିଶୁ ପୁସ୍ତକରୁ ଆଦର୍ଶ ଶିଶୁ ସମ୍ବନ୍ଧରେ କେତୋଟି ବାଣୀ ଆମ ସମସ୍ତଙ୍କ ପାଇଁ। ଆଦର୍ଶ ଶିଶୁ ହେବ ଥଣ୍ଡା ମିଜାଜର। ସିଏ କେବେ ହେଁ ରାଗେ ନାହିଁ। ଘଟଣାର ଧାରା ଯଦି ତାର ବିରୋଧୀ ହୁଏ କିମ୍ବା ବିଚାରର ଫଳାଫଳ ଯଦି ତାର ସପକ୍ଷରେ ବି ନ ହୁଏ, ହେବ ଉଚିତ କର୍ମା। ଯାହା ସେ କରେ ତାହା କରେ ଯଥାସାଧ୍ୟ ଭଲ ଭାବରେ। ଦେଖେ ଯଦି ପରାଜୟ ନିଶ୍ଚିତ, ତେବେ ବି ଠିକ୍ ସେହି ଏକ ଭାବରେ କରିଥାଏ। ସେ ଭାବେ ସିଧା, କାମ କରେ ସିଧା, ହେବ ସତ୍ୟନିଷ୍ଠ। ସତ୍ୟ କଥା କହିବାକୁ ସେ କେବେ ହେଁ ଭୟ କରେ ନାହିଁ। ଫଳ ଯାହା ବି ହେଉ, ହେବ ଧୈର୍ଯ୍ୟଶୀଳ। ସେ କେବେ ହେଁ ହତାଶ ହୁଏ ନାହିଁ। ଚେଷ୍ଟାର ଫଳ ନିମିତ୍ତ ଯଦିଓ ତାକୁ ଦୀର୍ଘକାଳ ଅପେକ୍ଷା କରିବାକୁ ହୁଏ। ଆଦର୍ଶ ଶିଶୁ ସମ୍ବନ୍ଧରେ ଆଉ କେତୋଟି ବାଣୀ ଆମେ ପରବର୍ତ୍ତୀ ଭିଡ଼ିଓରେ ଜାଣିବା। ଧନ୍ୟବାଦ।